कटक सहर इतिहास रे जोड़ी हेला नुआ फर्द हजारे नुहे 1400 वर्ष पुराणा कटक सहर बारवाटी तुर्करे एसआई पक्षर चलीथिबा खनन बेले मिलिला तथ्य प्राचीन सभ्यतार कीर्तिराजी भग्नावशेष ओ संख्या उधार होईछि। केवल दक्षिण पूर्व एशिया राष्ट्र नुहे आरब देश चाइना म्यांमार सहित कटकर वाणिज्य कारबार संपर्क रहिथिबा भग्नावशेषरु स्पष्ट होईछि। उधार होइथिबा भग्नावशेष 600-900 ख्रीष्टाब्द समयर बोली जणापड़छि। खननरु 600 ख्रीष्टाब्दर धला पत्थर सहित भियेतनाम चीन आरब देशर बहु भग्नावशेष मिलिछि। किछि पत्रर चीन ओ आरब भाषार लेखाथिबा जणापड़छि। गंगवंश पूर्वरु सोमवंश समयरे व्यवहार होइथिबा पात्र मध्य उधार होइछि। ପାତ୍ରରୁ ଯେଉଁଟା ଆମେ ଆକଳନ କରାହେଉଛି ଡେଟ୍ଟା, ସେଇ ଡେଟ୍ ଅନୁସାରେ ଆମେ ବର୍ତ୍ତମାନ ଆକଳନ କରୁଛୁ ଯେ 6th century-9th century ଖ୍ରୀଷ୍ଟାବ୍ଦ ମଧ୍ୟରେ ସେଇ ଯେହେତୁ ସେ ପଟରେ ଆମକୁ ମିଳୁଛି, ଆମେ ଡେଫିନାଇଟଲି ଆମେ ବର୍ତ୍ତମାନ 9th century ପଛକୁ ଆମେ ଖୁସିରେ ମାନେ ଅତି ଆରାମରେ ଯାଇପାରିବା, ଯେଉଁଟାକି ବର୍ତ୍ତମାନ ଗୋଟେ ନୂଆ ଇତିହାସ ଯୋଡ଼ିବାକୁ ଯାଉଛି କଟକର, ଯେ ଏଇଟା ହଜାର ବର୍ଷ ହଜାର ବର୍ଷରୁ ମଧ୍ୟ ଉର୍ଦ୍ଧ୍ୱ, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଯାହା ଆମେ ଦେଖିଲୁ ଆଜିର ଯେଉଁ ମେଟେରିଆଲ୍ସ ଦେଖିଲୁ ସେଥିରେ ଚାଇନାର, ଭିଏତନାମର, ବର୍ମାର ସବୁ ପଟି ଗୁଡ଼ାକ ଆମ ପାଖରେ ଅଛି, ମିଳୁଛି ବର୍ତ୍ତମାନ ଗୁଡ଼ାକ ତାଙ୍କର ସବୁ ବିଭିନ୍ନ ପ୍ରକାର ଆରବରୁ ଆସିଥିବା ବର୍ତ୍ତମାନ ବି ସବୁ ମିଳୁଛି, କଉଡ଼ି ମିଳିଛି, ସୁନାର ବି କିଛି ଅଂଶ ମିଳିଛି, ବହୁତ ପ୍ରକାର ଉପାଦାନ ଐତିହାସିକ ଉପାଦାନ ସବୁ ହସ୍ତଗତ ହେଇଛି। ସେଇଠୁ ଏତେ ସୁନ୍ଦର ଭାବରେ ସବୁ ମାନେ କଲଚୁରାଲ ମେଟେରିଆଲ୍ସ ଗୁଡ଼ା ବାହାରିଛି ସବୁ ଇନ୍ ଦି ସେପ୍ ଅଫ୍ ମାନେ ଷ୍ଟୋନ୍ ୱେର୍ ହେଲା, ସାଲାଡ଼ନ୍ ୱେର୍ ହେଲା, ମର୍ତୁଆନ୍ ୱେର୍ ହେଲା, ଆଉ ଚାଇନିଜ୍ ୱେର୍ ହେଲା, ଏସବୁ ଜିନିଷ ଗୁଡ଼ାକୁ ଆମେ ଯଦି ପରୀକ୍ଷଣ କରିବୁ ଆମେ ସେଥିରୁ ଆମେ ଉପନୀତ ହେବୁ ଯେ ନିଶ୍ଚିତ ଭାବରେ ଆର ସାଂସ୍କୃତିକ ସମ୍ବନ୍ଧ ଏଇ ଇଏର ଆପଣଙ୍କର ବାରବାଟୀ ଫୋର୍ଟ ଏରିଆର ନିଶ୍ଚିତ ବାହାର ଲୋକଙ୍କୁ ମାନେ ବାହାର ରାଜ୍ୟ ବାହାର ଦେଶମାନଙ୍କ ସହିତ ହୋଇଥିଲା। ତ ବିଭିନ୍ନ ପ୍ରକାର ସାମଗ୍ରୀ ବାହାରିଛି ଯେମିତି ସେଲାଡ଼ନ୍ ୱେର୍, ଚାଇନିଜ୍ ପୋର୍ସିଲିନ୍ ଓ ଅନ୍ୟାନ୍ୟ ବହୁତ ସାମଗ୍ରୀ ବାହାରିଛି। ସେଇଥିରୁ ଆମେ ଜାଣିପାରୁଛୁ ଯେ କଟକର ଯେଉଁ ଆମର ଯେଉଁ କଟକ ବସିଥିଲା ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମର କଟକ ବ୍ୟୁରୋ ଚିଫ୍ ଇମ୍ରାନ୍ ଖାନ୍ ରହିଛନ୍ତି। ଇମ୍ରାନ୍, ଗୋଟେ କଥା ସ୍ପଷ୍ଟ ହେଇଗଲା କି ହଜାର ବର୍ଷର ସହର ନୁହଁ, ହଜାର ଠାରୁ ଅଧିକ ଅର୍ଥାତ 1400 ବର୍ଷ ଯଦି ଆମେ କହିବା ପୁରୁଣା ହେଉଛି କଟକ ସହର। ଯେଉଁଭଳି ଭାବରେ ଭଗ୍ନାବଶେଷ ମିଳିଛି ଏଇଟା ପାଖାପାଖି 600-900 ଖ୍ରୀଷ୍ଟାବ୍ଦ ଶତାବ୍ଦୀ ଭିତରର ବୋଲି ଯାହା ସୂଚନା ଅଛି, କ'ଣ ସୂଚନା ଦେଇଛି ଏସ୍ଆଇ ପକ୍ଷରୁ? ଏଇ ଯେଉଁ ଭଗ୍ନାବଶେଷ ମିଳିଛି ଏ କେତେ ପୁରୁଣା? କଟକ ପୁଣି ଥରେ ପ୍ରମାଣିତ ହେଇଗଲା କି ହେଉଛି ଐତିହାସିକ ସହର। ବର୍ତ୍ତମାନ ଯୋଉ ଭଗ୍ନାବଶେଷ ସବୁ ଯୋଉ ପ୍ରାଚୀନ କାଳର ଯେତିକି ସବୁ ବର୍ତ୍ତମାନ ଉଦ୍ଧାର କରିଛି ଏବଂ ଯାହାରୁ ଅନୁସନ୍ଧାନ କରିବା ପରେ ଜଣାପଡୁଛି ସବୁ ହେଉଛି 600-900 ଖ୍ରୀଷ୍ଟାବ୍ଦ ସମୟ ରହିଛି ଏବଂ ସେଥିରେ କିଛି କଳା ପଥର, ଶଙ୍ଖ, କାଉଡ଼ି ଏବଂ କିଛି ଯୋଉ କହିପାରିବୁ ଆମେ ସେରାମିକର କିଛି ସାମଗ୍ରୀ ମଧ୍ୟ ଉଦ୍ଧାର ମଧ୍ୟ କରାଯାଇଛି ଏବଂ ବାରବାଟୀ ଦୁର୍ଗରୁ ସବୁ ଏସବୁ ଜିନିଷ ଗୁଡା ବର୍ତ୍ତମାନ ଉଦ୍ଧାର କରିଛି ଏଏସ୍ଆଇ ଏବଂ ଏଏସ୍ଆଇରେ ଗୋଟେ ଟିମ୍ ସଂରକ୍ଷଣ କରିଛନ୍ତି, କାହିଁକି ନା ଯେହେତୁ ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ କଟକ ବାରବାଟୀ ଦୁର୍ଗର ଅନେକ ଇତିହାସ ମଧ୍ୟ ରହିଛି। ଆମେ ଯେତେବେଳେ ସ୍କୁଲ ବହିର ଇତିହାସ ମଧ୍ୟ ପଢ଼ୁ ଇତିହାସ ପତ୍ରରେ ଲେଖା ହେଇଛି ଯେ କଙ୍ଗବଂଶଙ୍କର ରାଜୁତି ମଧ୍ୟ ଥିଲା କଟକ ବାରବାଟୀରେ, କିନ୍ତୁ ନାହିଁ ଯାହା ବର୍ତ୍ତମାନ ଯୋଉ ସବୁ ସାମଗ୍ରୀ ବର୍ତ୍ତମାନ ମିଳିଛି ସେ ପକ୍ଷରେ ସ୍ପଷ୍ଟ ଭାବରେ ସୂଚନା ଦିଆଯାଉଛି ତାହା ସୋମବଂଶୀଙ୍କ ସମୟରେ ମଧ୍ୟ ଏସବୁ ଜିନିଷ ଗୁଡା ମଧ୍ୟ ଏଠି ବର୍ତ୍ତମାନ ରହିଥିଲା ଏବଂ ସେମାନେ ମଧ୍ୟ ଏତେ କୋଉଠି ନା କୋଉଠି ଏଠି ସେମାନେ ରାଜୁତି ମଧ୍ୟ କରୁଥିଲେ। କେବଳ ଏତିକି ନୁହେଁ ଯାହା କୁହାଯାଉଛି କଟକର ଯୋଉ ଐତିହାସିକ ବାଲିଯାତ୍ରା ମଧ୍ୟ ରହିଛି, ଯୋଉ ବାଲିଯାତ୍ରାର ଇତିହାସ ମଧ୍ୟ ରହିଛି, ଯୋଉ ସାଧବ ପୁଅମାନେ ଯୋଉ ଗାଭା ବାଲିକୁ ମଧ୍ୟ ସେମାନେ ବା ଦକ୍ଷିଣ ଯୋଉ ଏସିଆକୁ ସେମାନେ ଯାଉଥିଲେ ବ୍ୟବସାୟ କରିବା ପାଇଁ, କିନ୍ତୁ ନାହିଁ ବର୍ତ୍ତମାନ କଟକର ସମ୍ପର୍କ ବା ଓଡ଼ିଶାର ସମ୍ପର୍କ ଆଜି କହିପାରିବା ଆମେ ଆରବ ଦେଶ ସହିତ, ମିଆଁମାର ସହିତ ରହିଛି, ଚୀନ ସହିତ ମଧ୍ୟ ରହିଛି, ଅର୍ଥାତ୍ ଆମର ମିଆଁମାର, ଆରବ ଏବଂ ଚୀନ ସେସବୁ ଦେଶମାନଙ୍କ ସହିତ ମଧ୍ୟ ବାଣିଜ୍ୟ କାରବାର ମଧ୍ୟ କୋଉଠି ନା କୋଉଠି ହୋଇଥିଲା, ଯାହାର ଯୋଉ ପ୍ରମାଣ ବର୍ତ୍ତମାନ ମିଳିଛି, ଯୋଉ ସବୁ ଜିନିଷ ବର୍ତ୍ତମାନ ସାମଗ୍ରୀ ଯୋଉଟା ଭଗ୍ନାବଶେଷ ମିଳିଛି ତାହା ସେଥିରୁ ପୁରା ସ୍ପଷ୍ଟ ଭାବରେ ଜଣାପଡୁଛି। ଅର୍ଥାତ୍ କଟକ ସହର ଯୋଉ ଇତିହାସ ରହିଛି ତାହା 1400 ବର୍ଷର ପୁରୁଣା ଇତିହାସ ମଧ୍ୟ ରହିଛି, ଯାହାକୁ ଏଏସ୍ଆଇର ସେମାନେ ସବୁ ହୋଇଛନ୍ତି ପ୍ରତ୍ନତତ୍ତ୍ୱବିତ୍ମାନେ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଏସବୁ ଗବେଷଣା ସେମାନଙ୍କର ଅନୁସନ୍ଧାନ କରିବା ପରେ ଜଣାପଡୁଛି। ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ଯୋଉ 1900
98 ମସିହାରୁ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ଯୋଉ ବାରବାଟୀ ଦୁର୍ଗ ନିକଟରେ ବର୍ତ୍ତମାନ ଖନନ କରିଛି ଏହିପରି ଗୋଟିଏ ପରେ ଗୋଟିଏ ଭଗ୍ନାବଶେଷ ମଧ୍ୟ ସେଥିରୁ ମଧ୍ୟ ଉଦ୍ଧାର କରାଯାଉଛି ଏବଂ ଏଥିରୁ ଯୋଉମାନେ ଛାତ୍ରଛାତ୍ରୀମାନେ ଅଛନ୍ତି ଯେଉଁମାନେ ଭବିଷ୍ୟତ ପିଢ଼ିମାନେ ଅଛନ୍ତି ସେମାନେ ମଧ୍ୟ ଗୋଟିଏ କୋଟି ବର୍ତ୍ତମାନ ପୁଣି ଥରେ ନୂଆ ଇତିହାସ ମଧ୍ୟ ପଢ଼ିବାକୁ ଯିବେ କଟକ ସମ୍ବନ୍ଧରେ ନେଇକି ଆଜ୍ଞା ଯୋଉ କୁହାଯାଉଛି କଟକ ଯେହେତୁ ହଜାର ବର୍ଷର ମଧ୍ୟ ସହର ଥିଲା କିନ୍ତୁ ବର୍ତ୍ତମାନ ତାହା ପୁଣି ଥରେ ଆହୁରି କିଛି ପୁରୁଣା ଇତିହାସ ମଧ୍ୟ ସେଠି ମିଳୁଛି ଆଜ୍ଞା ଯେଉଁଥିରେ କଟକରେ ଅନେକ ସମୟରେ ଗଙ୍ଗବଂଶ କଥା କୁହନ୍ତୁ ତା ପୂର୍ବରୁ ଯେତେବେଳେ ସୋମବଂଶୀ ରାଜତ୍ୱ କଥା କୁହନ୍ତୁ ତାପରେ ପରେ ମୋଗଲ ମାନେ ଆସିଲେ ତାପରେ ମରାଠା ମାନେ ଆସିଲେ ବ୍ରିଟିଶ ମାନେ ଆସିଲେ ଏହା ରହିବା ସତ୍ତ୍ୱେ ମଧ୍ୟ କଟକ ଇତିହାସ କୋଉଟା କୋଉଠି ଏବେ ବି ମଧ୍ୟ ଲିଭି ନାହିଁ କଟକ ବିଲକୁଲ ଏ କଥା ପୁଣି ଥରେ ପ୍ରମାଣିତ ହୋଇଯାଇଛି କାରଣ ଯେଉଁଭଳି ଭାବରେ ବାରବାଟୀ ଦୁର୍ଗ ଖନନ ଚାଲିଛି ସେଠାରେ ଯେଉଁ ଜିନିଷ ମିଳିଛି କୀର୍ତ୍ତିରାଜି ଭଗ୍ନାବଶେଷ ଶଙ୍ଖା ନିହାତି ଭାବରେ ଏହା କଟକ ସହର ଯେ ଐତିହାସିକ ସହର ପୁଣି ଥରେ ପ୍ରମାଣିତ ହୋଇଛି ଧନ୍ୟବାଦ ଇମ୍ରାନ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।